ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର କାହାଣୀ ପ୍ରକୃତ ଗହଣା। ଚାଲନ୍ତୁ ଶୁଣିବା। ଚକ୍ରବଣ ନାମକ ଜଣେ ବଡ଼ ଧର୍ମପରାୟଣ ରାଜା ଥିଲେ। ରାଜା ରାଣୀ ଦୁହେଁ କୃଷି କାର୍ଯ୍ୟ କରନ୍ତି ଏବଂ ସେଥିରୁ ଯାହା ଉପାର୍ଜିତ ହୁଏ, ସେଥିରେ ଜୀବନ ନିର୍ବାହ କରନ୍ତି। ରାଜ୍ୟର ସମ୍ପତ୍ତିକୁ ସେ କଦାପି ନିଜ ପାଇଁ ଉପଯୋଗ କରନ୍ତି ନାହିଁ। ପ୍ରଜାଙ୍କଠାରୁ ଆଦାୟ କରୁଥିବା ସମସ୍ତ କର କେବଳ ପ୍ରଜାଙ୍କ ଉପକାରରେ ହିଁ ଖର୍ଚ୍ଚ କରନ୍ତି। ରାଜା ହୋଇ ମଧ୍ୟ ସେ ମୋଟା ଖଦଡ଼ ଲୁଗା ପିନ୍ଧନ୍ତି ଏବଂ ନିରାଡ଼ମ୍ବର ଜୀବନଯାପନ କରନ୍ତି। ଦିନେ ନଗରର କୌଣସି ଉତ୍ସବ ଆୟୋଜିତ ହୋଇଥିଲା। ନଗରର ନାରୀମାନେ ରାଣୀକୁ ଭେଟିବାକୁ ଆସିଲେ। ସେମାନେ ଭଲ ଭଲ ପାଟଶାଢ଼ୀ ଓ ନାନା ପ୍ରକାର ମୂଲ୍ୟବାନ ଗହଣା ପିନ୍ଧିଥାନ୍ତି। ରାଣୀଙ୍କ ଦେହରେ ବିଶେଷ କିଛି ଗହଣା ନଥାଏ। ଏଭଳି ଦରିଦ୍ର ବେଶରେ ରାଣୀଙ୍କୁ ଦେଖି ସେମାନେ କହିଲେ, "ମହାଦେଈ, ଆମ ଦେଶର ରାଣୀ ହୋଇ ତୁମେ ଏମିତି ଦରିଦ୍ର ବେଶ କାହିଁକି ହୋଇଛ? ଏହା ଦେଖି ଆମ ମନରେ କଷ୍ଟ ହେଉଛି।" ନାରୀମାନଙ୍କର ସାଧାରଣତଃ ଗହଣା ଗାଣ୍ଠି ପ୍ରତି ବେଶୀ ସରାଗ। ତେଣୁ ରାଣୀଙ୍କ କୋମଳ ହୃଦୟରେ ସେମାନଙ୍କ କଥା ଗଭୀର ରେଖାପାତ କଲା। ରାତିରେ ରାଣୀ ରାଜାଙ୍କୁ ଦିନର ଘଟଣା ଶୁଣାଇ କହିଲେ, "ମହାରାଜ, ଆଜି ଲୋକମାନଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହୋଇଗଲା। ଆମ ଦେଶର ସାଧାରଣ ସ୍ତ୍ରୀଲୋକ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ଗହଣା ଇତ୍ୟାଦି ପିନ୍ଧି ଆସିଥିଲେ, ଅଥଚ ମୋର ଏଭଳି ହୀନିମାନିଆ ବେଶ ବଡ଼ ଲଜ୍ଜାର ବିଷୟ।" ରାଜା କହିଲେ, "ତୁମେ ସେମାନଙ୍କୁ କାହିଁ ଦେଖୁଛ? ତମେ ତ ଜାଣ ଯେ କୃଷି ହିଁ ଆମ ଆୟର ଏକମାତ୍ର ପନ୍ଥା। ସେତିକିରେ ଏତେ ଆଡ଼ମ୍ବରେ ଚଳିବା କ'ଣ ସମ୍ଭବ? ତା ଛଡ଼ା ପ୍ରଜାମାନଙ୍କର ଧନକୁ ତ ଆମେ ଖର୍ଚ୍ଚ କରିବା ଉଚିତ ହେବ ନାହିଁ। ତଥାପି ତୁମେ ମନଉଣା କର ନାହିଁ। ମୁଁ ଗହଣା ପାଇଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବି।" ପରଦିନ ରାଜା ଚକ୍ରବେଣ ଜଣେ ରାଜକର୍ମଚାରୀକୁ ଡକାଇ କହିଲେ, "ତୁମେ ଲଙ୍କାପତି ରାବଣ ପାଖକୁ ଯାଇ ମୋର କର ପୈଠ କରିବାକୁ କହିବ। ସେ କର ରୂପେ ଯାହା ସ୍ୱର୍ଣ୍ଣ ମୁଦ୍ରା ଦେବ, ତାହା ଘେନି ମୋ ପାଖକୁ ଶୀଘ୍ର ଫେରିଆସିବ।" ଲୋକଟି ରାବଣ ପାଖରେ ପହଞ୍ଚି କର ମାଗିବାରୁ ରାବଣ ପରିହାସରେ ଠୋ ଠୋ ହୋଇ ହସିଲା ଏବଂ କହିଲା, "ଏ ଦୁନିଆରେ ଏଭଳି ବି ମୂର୍ଖ ଅଛନ୍ତି ଯେ କି ତ୍ରିଲୋକ ବିଜୟୀ ରାବଣକୁ କର ମାଗିବାକୁ ସାହସ କରନ୍ତି? ତୋ ରାଜାର ଏଡ଼େ ସାହସ? ନିର୍ବୋଧ କୋଟିକାର, ଯା, ଯା, ଏଠାରୁ ପଳେଇ ଯା।" ରାତିରେ ମନ୍ଦୋଦରୀ ସଙ୍ଗେ କଥୋପକଥନ ବେଳେ ରାବଣ କହିଲା, "ଗୋଟେ ହସ କଥା ଶୁଣିବ ରାଣୀ? ଆଜି ଚକ୍ରବଣର ଗୋଟେ ଲୋକ ମୋତେ କର ମାଗିବାକୁ ଆସିଥିଲା। ରାବଣ ପୁଣି କର ଦେବ? ଏମିତି ପାଗଳ ବି ସଂସାରରେ ଅଛନ୍ତି।" ରାଣୀ ପଚାରିଲେ, "ଆପଣ କର ଦେଲେ କି ନାହିଁ?" "ତମେ ବି ଗୋଟେ ପାଗଳୀ। ତମେ କ'ଣ ମୋ ପ୍ରତାପ ଜାଣିନାହଁ? ରାବଣ କ'ଣ କେବେ କାହାକୁ କର ଦିଏ? କର ଦେଇଦେବା ଉଚିତ ଥିଲା।